ପିଲାମାନେ ଆପଣ ନବମ ଦଶମରେ ପଢ଼ୁଛନ୍ତି କି? ତାହେଲେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଅଟେ। ଭିଡ଼ିଓଟିକି ଶେଷ ଯାଏଁ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ଏହି ଭିଡ଼ିଓରେ ଆମେ ଜାଣିବା ଆପଣ କିପରି କମ୍ ସମୟ ପଢ଼ି ଅଧିକ ମାର୍କ ରଖିପାରିବେ। ଆପଣମାନେ ବହୁତ ପିଲାଙ୍କୁ ଲକ୍ଷ୍ୟ କରୁଥିବେ ଯେ ସେମାନେ କମ୍ ସମୟ ପଢ଼ି ଅଧିକ ମାର୍କ ରଖୁଛନ୍ତି ଓ ଆପଣ ଅଧିକ ସମୟ ପଢ଼ି କମ୍ ମାର୍କ ରଖୁଛନ୍ତି। ତ ସେମାନେ କିପରି କମ୍ ସମୟ ପଢ଼ି ଅଧିକା ମାର୍କ ରଖିପାରିଲେ, ଆମେ କିପରି ଅଧିକ ସମୟ ପଢ଼ି କମ୍ ମାର୍କ ରଖିପାରିଲେ। ଆପଣ ପାଠଟିକୁ ଘୋଷିକି ମନେ ରଖୁଛନ୍ତି ଓ ସେମାନେ ପାଠଟିକୁ ବୁଝିକି ମନେ ରଖୁଛନ୍ତି। ପାଠଟିକୁ ଘୋଷିକି ମନେ ରଖିଲା ପରେ କେତେ ଦିନ ପରେ ଆପଣ ଏହାକୁ ଭୁଲି ଯାଆନ୍ତି। କିନ୍ତୁ ଯେଉଁ ପିଲା ପାଠଟିକୁ ବୁଝିକି ମନେ ରଖିଛି ସେ କେବେ ହେଲେ ସେଇଟାକୁ ଭୁଲି ଯାଇପାରେ ନାହିଁ। ତେଣୁ ସେମାନେ କମ୍ ସମୟ ପଢ଼ି ମଧ୍ୟ ଅଧିକ ମାର୍କ ରଖିଦିଅନ୍ତି। ଆପଣ ଏହାକୁ କୌଣସି ଯାଦୁ ବୋଲି ମନେ କରନ୍ତି, କିନ୍ତୁ ଏହା କିଛି ନୁହେଁ। ଏହା ହେଉଛି କଠିନ ପରିଶ୍ରମର ଫଳ। ଆପଣ ଓଡ଼ିଆରେ ଏକ କଥା ଶୁଣିଥିବେ, କଷ୍ଟ କଲେ କୃଷ୍ଣ ମିଳେ। ଆପଣ ଯେତେ ପର୍ଯ୍ୟନ୍ତ କଷ୍ଟ କରିନଥିବେ ଆପଣଙ୍କୁ ସେତେ ପର୍ଯ୍ୟନ୍ତ କୃଷ୍ଣ ବା ଫଳ ମିଳିବ ନାହିଁ। ତେଣୁ ଆଜିଠୁ ଲାଗି ପଡ଼ିଯାଆନ୍ତୁ ଘୋଷା ଛାଡ଼ି ବୁଝିବାରେ। ମୁଁ ଆପଣଙ୍କର ଉପରେ ବିଶ୍ୱାସ କରୁଛି ଆପଣ 90% ଉପରକୁ ରଖିପାରିବେ। ଯଦି ଆମ ଚ୍ୟାନେଲ ନୂଆ ଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କର ଦଶମର ଏବଂ ନବମର ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମେ ସଂଗ୍ରହ କରିବୁ। ତା ସହିତ ରିଏଲ୍ କୋଶ୍ଚିନ୍ ପେପର ମଧ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚେଇ ଦେବୁ। ଏହି ଭିଡ଼ିଓଟିକୁ ଆପଣ ସାଙ୍ଗମାନଙ୍କ ପାଖକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଶେଷ କରିବା।